ସକାଳ ବର୍ଷା ଯେଉଁ ରହିଛି ଗତକାଲି ସନ୍ଧ୍ୟାରେ ବର୍ଷା ଜାରି ରହିଛି, ପବନର ବେଗ ମଧ୍ୟ କ୍ରମଶଃ ବଢ଼ିବାରେ ଲାଗିଛି। ତେବେ ସୂଚନା ଥାଉ କି ଯାହା ଆଜି ସକାଳେ 5:30 ନିରାପଦ କରିବାର ଥିଲା ତାହା ବର୍ତ୍ତମାନ ବିଳମ୍ବ ଘଟିଛି। ଦିନ 11:30 11:30 ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ପାଇଁ ମଧ୍ୟ ସୂଚନା ରହିଛି, ଯାହା ଦୃଶ୍ୟ ଦେଖାଯାଉଛି। ଯେତେ ଉପକୂଳବର୍ତ୍ତୀ ହେଉଛି ଅର୍ଥାତ୍ ଲ୍ୟାଣ୍ଡଫଲ୍ ହେବା ପାଇଁ ଯେତେ ନିକଟବର୍ତ୍ତୀ ହେଉଛି ସେହିଭଳି ଭାବେ ତା'ର ପବନର ବେଗ ଏବଂ ବର୍ଷା ଯଥେଷ୍ଟ ବର୍ଷା ରହିଛି। ସମୁଦ୍ର ଯେଭଳି ଭାବେ କୁହାଯାଉଥିଲା ସମୁଦ୍ରର ଯେଉଁ ରହିଛି ସମୁଦ୍ର ମଧ୍ୟ ଅଶାନ୍ତ ହେବାର ଲାଗିଛି। ଗତକାଲି ଆମେ ଚିତ୍ର ଦେଖାଇଥିଲୁ ସମୁଦ୍ର ଅଶାନ୍ତ ରହିଛି, ଆଜି ମଧ୍ୟ ଚିତ୍ର ସମାନ ରହିଛି। ଯେହେତୁ ଗତକାଲି ସାମାନ୍ୟ ରହିଥିଲା ଯେଉଁ କହିବା ଆମେ ଉଭୟ ରହିଥିଲା ତେଣୁ ଆହୁରି ମଧ୍ୟ ଭୟଙ୍କର ରହିଛି। ତେବେ ଆଜି ମଧ୍ୟ ପୂର୍ଣ୍ଣମୀ ରହିଛି, ଦିନଯାକ ମଧ୍ୟ ସମୁଦ୍ରର ଜଳ ଯେଉଁ ରହିଛି ଜୁଆରରେ ରହିବ। ଆମେ କହିପାରିବୁ ଯେହେତୁ ହାଇଟେଡ଼ ରହିବ, ହାଇଟେଡ଼ ରହିଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ତଳିଆ ଅଞ୍ଚଳରେ ମଧ୍ୟ ଲଢ଼ିବ ଯେଉଁ ରହିଛି ଡେଇଁବା ମଧ୍ୟ ଭିଜୁଆଲାଇଜେସନ୍ ହେଉଛି। ବର୍ଷାର ପରିମାଣ ଏତେ ଜୋର ରହିଛି ଯାହା ଏହି କୁହୁଡ଼ି ସଦୃଶ୍ୟ ହିଁ ଦେଖାଯାଉଛି। ଆମେ ଚେଷ୍ଟା କରିବୁ କିଛି ଦେଖିବା ପାଇଁ, ମାତ୍ର ପବନର ବେଗ କଥା ଯଦି ଆମେ କହିବା, ଯଦିଓ ବର୍ତ୍ତମାନ ପବନର ବେଗ ଯେଉଁ ଭୁଗୁରାଇ ଅଞ୍ଚଳ କଥା କହିବା 50-60 କିଲୋମିଟର ବେଗରେ ପବନ ହେଉଥିବା ବେଳେ ତା'ର ପରିମାଣ ରହିଛି ଜ୍ୟାଦା ରହିଛି, ଅଧିକ ରହିଛି, ଯାହାକୁ ନେଇକି ବର୍ତ୍ତମାନ ପ୍ରଶାସନ ତଳିଆ ଅଞ୍ଚଳ ଲୋକମାନଙ୍କୁ ଉଠାଇ ଦେଇଥାଏ, ଇଭାକୁଏସନ୍ କରିଛି ଏବଂ ରଖାଯାଇଛି। ତେବେ ଯାହା ସ୍ଥିତି ଯାହା କହିବା ବର୍ତ୍ତମାନ ଏ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି, କାହିଁକି ଯେତେ ନିକଟରେ ବୃଷ୍ଟି ହେଉଛି ଏବଂ ପବନର ବେଗ ମଧ୍ୟ କ୍ରମଶଃ ବଢ଼ିବାରେ ଲାଗିଛି। କଥା କହିବା ଭୋଗରାଇ ଅଞ୍ଚଳରେ ବର୍ତ୍ତମାନ ପବନର ବେଗ ପାଖାପାଖି 60-70 କିଲୋମିଟର ବେଗ ଏବଂ ବାଲିଆପଡ଼ା ଅଞ୍ଚଳରେ ମଧ୍ୟ ସେହିଭଳି ଭାବେ ବେଗରେ ପବନ ବହୁଛି। ଏବଂ ନିଶ୍ଚିତ ଭାବରେ ଉପକୂଳ ତମାମ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ସମୁଦ୍ରକୂଳିଆ ଜାଗାରେ ଧୀରେ ଧୀରେ ପବନର ବେଗ ବଢ଼ୁଛି, ଯାହା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଚିତ୍ର ହିଁ ବୟାନ କରୁଛି ଯେ ଯାହା ଗତକାଲି ରାତିରେ ଯାହା ସ୍ଥିତି ଥିଲା ଏବେ ପରିବର୍ତ୍ତନ ହେଉଛି ସ୍ଥିତି ଏବଂ ପବନର ବେଗ ବଢ଼ୁଛି। ଯଦିଓ ପବନର ବେଗ ଯାହା IMD ପୂର୍ବରୁ ଆକଳନ କରୁଥିଲା 155-165 ରହିବ ଏବଂ ଗୋଷ୍ଠୀ 185 ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଆଜିର ତାଜା ସୂଚନା ହେଉଛି ଯେ 130-140 ଘଣ୍ଟା ପ୍ରତି ବେଗ ରହିବ ଏବଂ ଗୋଷ୍ଠୀ 155 ରହିବ। ତ ନିଶ୍ଚିତ ଭାବରେ ଇଏ ହେଉଛି ଆଶ୍ୱସ୍ତିର ଖବର ଯେ ପବନର ବେଗ ସାମାନ୍ୟ କମୁଛି, କିନ୍ତୁ ବଡ଼ କଥା ହେଉଛି, ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ବର୍ତ୍ତମାନ ସମୟରେ ଡବଲ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ, ଲୋକଙ୍କ ପାଇଁ, ଯେହେତୁ ପବନର ବେଗ ବଢ଼ୁଛି ଏବଂ କଚ୍ଚା ଘର ଯେଉଁଗୁଡ଼ିକ ରହିଛି କଚ୍ଚା ଘରକୁ ବିପଦ ଅଧିକ ରହୁଛି। ଯେଉଁ ବହୁତ ଲୋକେ ଯାହା ରୋଶନ କହୁଥିଲେ ବାହାନଗାରୁ ଯେ ସେମାନେ ଘର ଛାଡ଼ିକି ଯାଇନାହାନ୍ତି ଏବଂ ଯେଉଁମାନେ ମଧ୍ୟ ଘର ଛାଡ଼ିକି ଯାଇ ବାତ୍ୟା ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି ସେଠି ସାମାଜିକ ଦୂରତା ରକ୍ଷା କରିପାରୁନାହାନ୍ତି। ବାହାନଗା କଥା କୁହନ୍ତୁ, ଭଦ୍ରକର ମୋହନପୁର କଥା କୁହନ୍ତୁ, କିମ୍ବା ଧାମରା କଥା କୁହନ୍ତୁ, ସବୁଠି ସମାନ ଚିତ୍ର ଦେଖାଉଛନ୍ତି ଆମର ପ୍ରତିନିଧିମାନେ। ଏବଂ ବର୍ଷାରେ ଯେଉଁ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି, ଏଥିରେ ଗୋଟିଏ କଥା କୁହାଯାଇପାରେ ଯେ ପ୍ରଶାସନ ପୂର୍ବରୁ ଯେଉଁ ପ୍ରସ୍ତୁତ ହୋଇଥିଲେ, ପୂର୍ବରୁ ଯେତେ ବାତ୍ୟା ଆସିଥିଲା ସେ ବାତ୍ୟା ତୁଳନାରେ ଏଥର ମଧ୍ୟ ଅଧିକ ପ୍ରସ୍ତୁତ ଥିଲା, ଯେହେତୁ ଏଥର ଡବଲ ଚ୍ୟାଲେଞ୍ଜ ଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ 700,000 ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କେବଳ ବାଲେଶ୍ୱର ଜିଲ୍ଲାରୁ 147,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମିତି କେନ୍ଦ୍ରାପଡ଼ାରୁ 105,000 ଏବଂ ଭଦ୍ରକରୁ 94,000, ଜଗତସିଂହପୁରରୁ 21,000 ଏବଂ ପୁରୀରୁ 14,000, ମୟୂରଭଞ୍ଜରୁ 43,500, କଟକରୁ 15,500, କେନ୍ଦ୍ରାପଡ଼ାରୁ 10,000, ଏମିତି ତମାମ ଜିଲ୍ଲାରେ ଉପକୂଳ ଜିଲ୍ଲା ସହିତ ମୟୂରଭଞ୍ଜରେ ଯେହେତୁ ପ୍ରଭାବ ରହିବ, ମୟୂରଭଞ୍ଜରୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ନିରାପଦ ସ୍ଥାନକୁ ନିଆଯାଇଛି। ଇଏ ତାଜା ସୂଚନା ଆପଣ, ତାଜା ଚିତ୍ର ଆପଣ ଦେଖୁଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ବଢ଼ିଛି, ପବନର ବେଗ ବଢ଼ିଛି। କୁହାଯାଉଛି ଯେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ତଳିଆ ଅଞ୍ଚଳରେ ସମୁଦ୍ର ଜୁଆର କିଛି ଅଞ୍ଚଳରେ ମାଡ଼ି ଆସିଛି। ଯେମିତି ତାଜା ସୂଚନା ବା ତାଜା ଚିତ୍ର ଆମକୁ ଦେଖାଉଥିଲେ ସନ୍ତୋଷ ଧାମରାରୁ, ଯେଉଁଠି ସମୁଦ୍ର ମାଡ଼ି ଆସିଛି ତଳଭାଗକୁ, ଏବଂ ବାଲେଶ୍ୱରର କୁମ୍ଭୀରଗରି, ଭଦ୍ରକର ମୋହନପୁର, କେନ୍ଦ୍ରାପଡ଼ାର ଟିକାତନଗର, ଜଗତସିଂହପୁରର ମୂଷାଢ଼ିଅ ଏସବୁ ଅଞ୍ଚଳରେ 2-4 ମିଟର ଉଚ୍ଚର ଲମ୍ବା ଜୁଆର ସ୍ଥଳଭାଗକୁ ମାଡ଼ି ଆସିଛି। ଯଦି ଆପଣ ଦେଖିବେ ବାଲେଶ୍ୱର କୁମ୍ଭୀରଗରିରେ ସବୁଠୁ ଅଧିକ 4 ମିଟର ଅର୍ଥାତ୍
4 meter ଜୁଆର ମାଡ଼ି ଆସିଛି। ସେମିତି ଭଦ୍ରକ ମୋହନପୁର 9 kilometer ପର୍ଯ୍ୟନ୍ତ ଜୁଆର ଆସିଛି। ସେଠି ମଧ୍ୟ ଆପଣ ସିଧା ଚିତ୍ର ଦେଖୁଛନ୍ତି ଯେ ଜୁଆର କିପରି କୂଳ ଲଙ୍ଘୁଛି, ଇଏ ଦିଘାର ଚିତ୍ର। ନିଶ୍ଚିତ ଭାବରେ ତମାମ ସ୍ଥାନରେ ଆମର ରିପୋର୍ଟର ଅଛନ୍ତି ଗ୍ରାଉଣ୍ଡ ଜିରୋରେ, ସେମାନେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ପାରାଦୀପଠୁ ଆରମ୍ଭ କରିକି ଦିଘା ଏବଂ ଧାମରା, ବାସୁଦେବପୁର, ବାହାନାଗା, ଚାନ୍ଦିପୁର, ସମୁଦ୍ରକୂଳିଆ ସବୁ ଅଞ୍ଚଳରେ ଆମର ରିପୋର୍ଟରମାନେ ନନ୍ଷ୍ଟପ୍ ଖବର ଆପଣଙ୍କୁ ଦେଖାଉଛନ୍ତି। ଗତକାଲି ସନ୍ଧ୍ୟାରୁ ଆମେ ଦେଖାଉଛୁ ଯେ କିପରି ପବନର ବେଗ ବଢ଼ୁଛି ଧୀରେ ଧୀରେ। ଯଦିଓ IMD ପ୍ରିଡିକ୍ସନ୍ ଥିଲା ଯେ ସକାଳ 5:30 ଧାମରାକୁ ଛୁଇଁବ ବାତ୍ୟା, ୟସ୍, କିନ୍ତୁ କିଛି ସମୟ ପୂର୍ବରୁ ଆକଳନ ବଦଳିଛି। ସମୁଦ୍ରରେ ବଳ ଗୋଟାଉଥିଲା ବାତ୍ୟା ୟସ୍। ଆମେ ଯିବା ଚାନ୍ଦିପୁର, ଯିବା ଆମ ପ୍ରତିନିଧି ପ୍ରକାଶ ଅଛନ୍ତି। ପ୍ରକାଶ, ତାଜା ଚିତ୍ର ଦେଖାନ୍ତୁ। ଯେତେବେଳେ ଆପଣ ଦେଖାଉଥିଲେ ଚିତ୍ର ସେତେବେଳେ ସକାଳ ହୋଇନଥିଲା, ପୁରା ଚାନ୍ଦିପୁର ଚିତ୍ର ଆମେ ଦେଖିପାରୁନଥିଲୁ। ଆମେ ବାହାନାଗା ଗଲୁ, ଧାମରା ଗଲୁ, ସେଠି ଆମେ ଦେଖିଲୁ ଚିତ୍ର ଯେ ପବନର ବେଗ ଧୀରେ ଧୀରେ ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି। ଯାହା SRC କହୁଥିଲେ ଯେ ବର୍ଷା ବହୁତ ହେବ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବେ ଆପଣ ଚିତ୍ର ଦେଖନ୍ତୁ, ଚିତ୍ର ଦେଖାନ୍ତୁ ଚାନ୍ଦିପୁରର। ପ୍ରକାଶ ଦେଖନ୍ତୁ, ଶାନ୍ତି ଭୂଷଣ, ଏ ହେଉଛି ସେ ଅଶାନ୍ତ ସମୁଦ୍ରର ଚିତ୍ର, ଯେଉଁ ଚିତ୍ର କି ଅର୍ଗସର ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ଯାଇକି ସମୁଦ୍ରର ଯେଉଁ ଟାଇଡ୍ ଅଛି ବା ୱେବ୍ କହୁଛି ହାଇ ଟାଇଡ୍, ହଠାତ୍ ଯେତେବେଳେ ପୂର୍ବରୁ ସାଧାରଣ ଦିନମାନଙ୍କରେ ଚାନ୍ଦିପୁର ବେଳାଭୂମିରେ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳେ ନାହିଁ। ଯେହେତୁ ୟାସ୍ର ପ୍ରଭାବ ରହିଛି, ଶାନ୍ତି ଭୂଷଣ ଆପଣ ଦେଖୁଥିବେ ପାଖାପାଖି ଯେଉଁ କୁହାଯାଉଛି ଯେ ୟାସ୍ର ପ୍ରଭାବରେ ବାଲେଶ୍ୱରରେ ତାର ଟାଇଡ୍ର ଉଚ୍ଚତା ରହିବ ପାଖାପାଖି 4 meter, ଯେଉଁଟାକି ଆପଣ କୁମ୍ଭୀରଗଡ଼ିରେ ଦେଖିବାକୁ ମିଳିଥିଲା ଆମକୁ ଦେଖୁଛି। ଚାନ୍ଦିପୁରରେ ମଧ୍ୟ ଆପଣ ଏ ଯେଉଁ ଟାଇଡ୍ ଦେଖୁଛନ୍ତି, ହାଇ ଟାଇଡ୍ ବା ଉଚ୍ଚ ଜୁଆର ଦେଖୁଛନ୍ତି, ଏହାର ଉଚ୍ଚତା ମଧ୍ୟ ପାଖାପାଖି 2.5 meter ହେଇପାରେ। ତ ଆପଣ ଦେଖୁଛନ୍ତି ଚାନ୍ଦିପୁରର ଏଭଳି ଏକ ବେଳାଭୂମି, ଯେଉଁ ବେଳାଭୂମି କି କେବେ ଏଭଳି ଅଶାନ୍ତ ହୁଏ ନାହିଁ ପରିବେଶ, ବା ଏଭଳି ଅଶାନ୍ତ ସମୁଦ୍ର କେବେ ରୂପ ଧାରଣ କରେ ନାହିଁ। ଆଜି ୟାସ୍ର ପ୍ରଭାବର ଗତକାଲି ଯେଭଳି ଆମେ କହୁଥିଲୁ, ଗତକାଲି ଅପରାହ୍ନରେ ଏବଂ ସନ୍ଧ୍ୟାବେଳେ ଟାଇଡ୍ର ମାତ୍ରା ରହିଥିଲା 2.5 meter ଭିତରେ, କିନ୍ତୁ ଆଜି ସକାଳ ସକାଳ ଦେଖନ୍ତୁ ଯେଉଁଭଳି ଭାବେ ସମୁଦ୍ର ଏତେ ଉଚ୍ଚତାର ଜୁଆର ରହୁଛି। ତା ସହିତ ଆମେ ଯଦି କହିବା, ଯେତେବେଳେ ସମୁଦ୍ର ଜୁଆର ଏଠାକୁ ଆସେ, ସମୁଦ୍ର ପାଣି ଏତେ ଶୀଘ୍ର ବାଲେଶ୍ୱର ଚାନ୍ଦିପୁରର ଯେଉଁ ବେଳାଭୂମି ଅଛି ତାର କୂଳ ଛୁଏ ନାହିଁ। ଆପଣ ଦେଖୁଛନ୍ତି ଶାନ୍ତି ଭୂଷଣ ଏହାର ପୁରା ତାଜା ଚିତ୍ର, ତା ସାଙ୍ଗକୁ ବର୍ଷା ଏ ଯେଉଁ ଏବଂ ପବନ, ପବନର ବେଗ ଯଦି କହିବା ଶାନ୍ତି ଭୂଷଣ, ମୁଁ ଯେଉଁ ପବନର ବେଗ ଦେଖାଉଛି, ଆପଣ ପାଣିଗୁଡ଼ିକ କେମିତି କିଭଳି ଭାବେ ପବନ ଉଡ଼େଇ ନେଇଯାଉଛି ଆପଣ ଜାଣିଥିବେ। କାରଣ ମୁଁ ଯେଉଁ ଜାଗାରେ ଅଛି, ଏକ ରିସର୍ଟ ଅଛି, ରିସର୍ଟର ପାଚେରୀ ଠିକ୍ ସାଇଡ୍ରେ ମୁଁ ଠିଆ ହେଇଛି। କାରଣ ପ୍ରଥମେ ସୁରକ୍ଷିତ ନିଜେ ରହିକି ଆମେ ଲୋକମାନଙ୍କୁ ସମସ୍ତ ଚିତ୍ର ଦେଖାଇପାରିବୁ। ତ ଆପଣ ଦେଖୁଛନ୍ତି କ୍ୟାମେରା ସାମ୍ନାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ସେଇ ଚାନ୍ଦିପୁର ବେଳାଭୂମିର ଯେଉଁ ସମୁଦ୍ରର ଚିତ୍ର, କେଉଁଭଳି ଭାବେ ଅଶାନ୍ତ ହେଇପଡ଼ିଛି ଆମେ ଯଦି କହିପାରିବା ବର୍ତ୍ତମାନ ଶାନ୍ତି ଭୂଷଣ। ଏହାର ପ୍ରଭାବ ଆମେ ଯଦି କହିବା ବାଲେଶ୍ୱର ଚାନ୍ଦିପୁର ଠାରୁ ଆରମ୍ଭ କରି ଯେଉଁ ବଳରାମଗଡ଼ି ଅଛି, ସେ ମାଛ ଧରା ବନ୍ଦର, ତାହାଠୁ ତାପରେ ଯେଉଁ କୋଡ଼ୁପାଇ ପାହି ଏବଂ 10 mile, 10,000, 1,000 ଏବଂ 11,000 ଏସବୁ ଜାଗାରେ ଆମେ ଯଦି କହିବା, କାଲି ଯେଉଁ କଳାମଟିଆ ଏସବୁ ଜାଗାରେ କୂଳ ଲଙ୍ଘିଥିବାର ଯେଉଁ ମଧ୍ୟ ସମୁଦ୍ର ଗୋଟେ ପ୍ରକାର ସୂଚନା ଆସୁଛି। କାରଣ ଏତେ ଯେଉଁ ଉଚ୍ଚା ଜୁଆର ଏଭଳି କରାଳ ରୂପ, ନିଶ୍ଚିତ ଭାବରେ ଆମେ ଦେଖୁଛୁ ପ୍ରକାଶ, ଜୁଆର ଯେଉଁ ଉଚ୍ଚ ଜୁଆର ରହିଛି, ନିଶ୍ଚିତ ଭାବରେ 2.5 meter-3 meter ଆକଳନ କରାଯାଉଛି। କିନ୍ତୁ ବିଭିନ୍ନ ସ୍ଥାନରେ ସମୁଦ୍ରକୂଳିଆ ସ୍ଥାନରେ ପ୍ରଶାସନ ଯାହା ଆକଳନ କରୁଛି, ତଳିଆ ଅଞ୍ଚଳ ଲୋକମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।